ଏଇଟା ଆମର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ସିଲଭର ମେଡ଼ାଲ ଥିଲା, ତ ବହୁତ ଭଲ ଏକ୍ସପିରିଏନ୍ସ ଆମେ ଗେନ୍ କଲୁ ଆଉ ବହୁତ ଭଲ ବି ଲାଗୁଛି। ସବୁଠୁ ଟଫ୍ ଫାଇଟ୍ ତ ଆମକୁ ଫାଇନାଲ୍ସରେ ମିଳିଥିଲା ଜର୍ମାନ ଠୁ, ଆଉ ବହୁତ କ୍ଲୋଜ୍ ମ୍ୟାଚ୍ ଥିଲା। ଆମେ ବହୁତ ଭଲ ଫାଇଟ୍ ବି କରିଥିଲୁ, ବଟ୍ ଅନଫର୍ଚୁନେଟଲି ଟିକେ ଟିକେରେ ଆମେ ହାରି ଯାଇଥିଲୁ, ବଟ୍ ଇଟ୍ ୱାଜ୍ ଏ ଗ୍ରେଟ୍ ମ୍ୟାଚ୍। ଯଦି କହିପାରିବେ ଓଡ଼ିଶା, ଯଦି କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପୋର୍ଟସ୍ ହବ୍ କରିବାକୁ ଯାଉଛନ୍ତି, ସବୁ ଖେଳ ଦେଖିବେ, ଯଦି କହିବେ ହକିକୁ ଆରମ୍ଭ କରିକି ସବୁ ଖେଳରେ ପ୍ରାଧାନ୍ୟ ଦେଉଛନ୍ତି, କ'ଣ କହିବେ? ଆଜ୍ଞା, ତ ଏବେ ତ ଆମ ସ୍ପୋର୍ଟସ୍ ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ କରୁଛି ସବୁ ପ୍ରକାର ସ୍ପୋର୍ଟସ୍କୁ, ଆଉ ବହୁତ ଭଲ ବି କରୁଛି ଏବେ ଓଡ଼ିଶା ସବୁ ପ୍ରକାର ଖେଳରେ, ଆଉ ମୁଁ ଆଶା କରୁଛି ଆଗକୁ ଆହୁରି ବି ଭଲ କରିବୁ। ସିଲଭର ଜିତୁଛନ୍ତି, ଏଇଟା କେମିତି ରହିଛି? ଆଉ ଅତୀତ ସମେତ ଯେଉଁଭଳିଆ ରଖିଛନ୍ତି ଖେଳାଳିମାନଙ୍କ ପାଇଁ ସୁବିଧା ସୁଯୋଗ କେମିତି? ଫାର୍ଷ୍ଟ ଅଫ୍ ଅଲ୍ ତ ଏଇଟା ଆମ ଦୁଇ ଭଉଣୀଙ୍କର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ଚ୍ୟାଲେଞ୍ଜ ରନର୍ ଅଫ୍ ହେଇଥିଲୁ ଆମେ, ତ ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି, କାହିଁକିନା ମୁଁ ଆଗରୁ ବି ସିନିୟର ଲେଭେଲରେ ବହୁତ ଟୁର୍ଣ୍ଣାମେଣ୍ଟ ଖେଳିଛି, ବଟ୍ ଯେହେତୁ ଶ୍ୱେତପର୍ଣ୍ଣା ଗୋଟେ ଜୁନିୟର ଆଉ ମୁଁ ତାକୁ ନେଇକି ଏତେ ଭଲ ଫାଇଟ୍ କରିଥିଲି ଆଉ ଇଣ୍ଡିଆ ପାଇଁ ସିଲଭର ମେଡ଼ାଲ ଜିତିପାରିଥିଲି, ସେଇଟା ଆମ ଦୁଇ ଜଣଙ୍କ ପାଇଁ ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ, ଆଉ ମୁଁ ଆଶା କରୁଛି ଆଗକୁ ଏମିତି ବହୁତ ବଡ଼ ବଡ଼ ଇଭେଣ୍ଟରେ ବି ଆମେ ଇଣ୍ଡିଆ ପାଇଁ ମେଡ଼ାଲ ଆଣିପାରିବୁ। ଓଡ଼ିଶାରେ ଯଦି କହିବା ଗୋଟେ ସ୍ପୋର୍ଟସ୍ ହବ୍ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ସବୁ ଖେଳାଳି ପ୍ରାଧାନ୍ୟ ଦେବ, ସବୁ ଖେଳାଳି କରିବାକୁ ଯାଉଛି, ସେଇଟା କେମିତି? ଓଡ଼ିଶାରେ ଏବେ ବହୁତ ଫ୍ୟାସିଲିଟିଜ୍ ଡେଭଲପ୍ ହୋଇଛି, ନଟ୍ ଓନ୍ଲି ବ୍ୟାଡ଼ମିଣ୍ଟନ, ସବୁ ସ୍ପୋର୍ଟସ୍ ପାଇଁ ଏବେ ଆମର ଗଭର୍ଣ୍ଣମେଣ୍ଟ ବହୁତ ହି ହେଲ୍ପ କରୁଛନ୍ତି, ତ ମୁଁ ଆଶା କରୁଛି ଆଗକୁ, ମୁଁ ଜାଣିଛି ଆଉ ମୁଁ ସିଓର ବି ଯେ ବହୁତ ୟଙ୍ଗଷ୍ଟର୍ସ ମାନେ ଓଡ଼ିଶାରୁ ବାହାରିବେ ଆଉ ବହୁତ ଭଲ ଖେଳିବେ, ଆଉ ମୁଁ ମୋ କିଟ୍ ୟୁନିଭର୍ସିଟିକୁ ମଧ୍ୟ ଥ୍ୟାଙ୍କସ୍ କହିବାକୁ ଚାହିଁବି, ମୋତେ ବହୁତ ସପୋର୍ଟ କରିଥିବାରୁ, ଅଚ୍ୟୁତ ସାର୍ଙ୍କୁ ବି ଥ୍ୟାଙ୍କସ୍ କହିବାକୁ ଚାହିଁବି ସବୁ ପ୍ରକାର ସପୋର୍ଟ କରିଥିବାରୁ, ପ୍ରାକ୍ଟିସ୍ରେ ଆଉ ଯେବେ ବି କିଛି ବି ମୋତେ ସପୋର୍ଟ ଦରକାର ମୁଁ ତାଙ୍କୁ କହିପାରେ, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ମୁଁ ବହୁତ ବହୁତ ଥ୍ୟାଙ୍କ ୟୁ କହିବି। ଆଜ୍ଞା, ଦ ଇନଫ୍ରାଷ୍ଟ୍ରକ୍ଚର ଏଇଠି ବହୁତ ବହୁତ ହି ଭଲ ଅଛି ଇଣ୍ଟରନ୍ୟାସନାଲ ପ୍ଲେୟାରମାନେ ବାହାରିବା ପାଇଁ, ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ମେ ବି ସେତେବେଳେ ଏତେ ନଥିଲା, ବଟ୍ ଏବେ ବହୁତ କିଛି ଡେଭଲପ୍ ହେଇଛି ଓଡ଼ିଶାରେ, ତ ଓଡ଼ିଶାରୁ ଆଗକୁ ବହୁତ ଭଲ ଭଲ ପ୍ଲେୟର୍ସ ବାହାରିବେ। ଆକ୍ଚୁଆଲି ଫାଇନାଲ୍ସରେ ଆମେ 1 hour 12 minutes ମ୍ୟାଚ୍ ଖେଳିଥିଲୁ, ଆଉ ସେଇଟା ହିଁ ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା, କାହିଁକିନା ଆମେ ଆଗରୁ ବି ଏତେ ଟାଇମ୍ ପର୍ଯ୍ୟନ୍ତ ଲଙ୍ଗରିଂ କରିପାରୁନଥିଲୁ, ଆମେ ବହୁତ ଭଲ ମଧ୍ୟ ଖେଳିଥିଲୁ, ଥାର୍ଡ଼ ସେଟ୍ 21-18 ହାରିଥିଲୁ, ବଟ୍ ସେଇ ଛୋଟ ଛୋଟ ଜିନିଷ ମୋତେ ତା ଦେହରୁ ଶିଖିବାର ଅଛି ଯେ ମୋର କେଉଁଠି ମିଷ୍ଟେକ୍ ହେଲା, ତ ମୁଁ ବୋଧେ ଏଇଟା ହାରିଲେ ମୁଁ ଜାଣିବି ଆଗକୁ ମୁଁ ସେଥିରେ କାମ କରିକି ନିଜକୁ ଆମେ ଇମ୍ପ୍ରୁଭ୍ କରିପାରିବୁ, ତାହେଲେ ହିଁ ଆମେ ଯାଇ ଆଗକୁ ଜିତିପାରିବୁ, ତ ମୁଁ ଆକୁ ବହୁତ ପଜିଟିଭଲି ହିଁ ନେଉଛି।